ଆଲୋ ଛାଇନ, ସେତିକି ବେଳୁ କିଚେନରେ କ'ଣ କରୁଛୁ? ଦିଦି, ମୁଁ ଆଜି ଗୋଟେ ବଢିଆ ଆଇଟମ ବନଉଛି। ରହ, ଆଗେ ଦେଖଣାହାରୀମାନଙ୍କୁ ରିକ୍ୱେଷ୍ଟ କରିଦିଏ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ହଁ, ଏବେ କ'ଣ ବନଉଛୁ କହିଲୁ? ମାଟି ଆଳୁ ତାୱା ଫ୍ରାଏ। ଫାଷ୍ଟ ମାଟି ଆଳୁକୁ ଏମିତି ଚୋପା ଛଡେଇ ଦେବା, ପିସ୍ ପିସ୍ କରି କାଟି ନବା। ଗୋଟେ ଗିନାରେ 2 ଚାମଚ କର୍ଣ୍ଣଫ୍ଲୋର, ଅଧ ଚାମଚ ହଳଦୀ, ଅଧ ଚାମଚ ଜିରା, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ପିଆଜ ରସୁଣ ଛେଚା ଦେଇ ଭଲ ଭାବରେ ଗୋଳେଇ ନେବା। ପ୍ଲିଜ ଦିଦି, ମୁଁ ଯେମିତି ବନଉଛି ଟିକେ ଦେଖି ଦେଖି କହିଦିଅ। ଏବେ ଗ୍ୟାସରେ ତାୱା ବସେଇଦେବା, 2 ଚାମଚ ସୋରିଷ ତେଲ ବୁଲେଇ ଆଣିବା। କାଟି ରଖିଥିବା ମାଟି ଆଳୁ ପିସ୍କୁ ଗୋଳେଇ ରଖିଥିବା ମସଲାରେ ବୁଡ଼େଇ ତାୱାରେ ରଖିବା। ଏବେ କଭର କରିକି 2 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ଲେଉଟେଇ ଦେବା। ସତରେ ଏଇ ରେସିପି ବହୁତ ଟେଷ୍ଟି, ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିହାତି କୁହନ୍ତୁ। ଆଉ ଟିକେ ସୋରିଷ ତେଲ ତା ଉପରେ ବୁଲେଇ ଦେବା। ଏବେ ଗୋଟି ଗୋଟି ତାୱାରୁ ବାହାର କରି ଆଣିବା। ଏବେ ଆମର ରେଡି ହେଇଗଲା ମାଟି ଆଳୁର ମସଲା ତାୱା ଫ୍ରାଏ।